1908 ମସିହା ଜୁନ୍ ମାସ 30 ତାରିଖ ଦିନ ସକାଳ ପ୍ରାୟ 7:17 ଏଏମ୍ରେ ରୁଷିଆର ତୁଙ୍ଗୁସ୍କା ନଦୀ ନିକଟରେ ପୃଥିବୀ ପୃଷ୍ଠରୁ 5ରୁ 10 କିଲୋମିଟର ଉପରେ ଗୋଟେ ଭୟଙ୍କର ବିସ୍ଫୋରଣ ହେଲା। ଏ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ 2150 ସ୍କୋୟାର କିଲୋମିଟର କ୍ଷେତ୍ରଫଳରେ ଥିବା ପାଖାପାଖି 8 କୋଟି ବୃକ୍ଷ ସମ୍ପୂର୍ଣ୍ଣ ପାଉଁଶ ହୋଇଗଲା ଆଉ ତିନି ଜଣ ଲୋକଙ୍କ ଜୀବନ ଚାଲିଗଲା। ପରେ ଜଣାପଡ଼ିଲା, ଏ ବିସ୍ଫୋରଣର କାରଣ ହେଉଛି ଗୋଟେ ମିଟିଓର, ଯାହାକି ପୃଥିବୀର ଆଟମୋସ୍ଫିୟରରେ ଭୂପୃଷ୍ଠରୁ 10 କିଲୋମିଟର ଉପରେ ବିସ୍ଫୋରଣ ହୋଇଥିଲା। ଆଉ ଏ ମିଟିଓରର ଆକାର ପାଖାପାଖି 100 ମିଟର ଥିଲା। ଭୂପୃଷ୍ଠରୁ ବହୁତ ଉପରେ ବିସ୍ଫୋରଣ ହୋଇଥିବାରୁ ଏ ବିସ୍ଫୋରଣ କାରଣରୁ କୌଣସି ଗର୍ତ୍ତ ସୃଷ୍ଟି ହୋଇନଥିଲା। ଆଉ ଏହା ମାନବ ଇତିହାସରେ କୌଣସି ମିଟିଓର ଦ୍ୱାରା ହୋଇଥିବା ସବୁଠାରୁ ଶକ୍ତିଶାଳୀ ବିସ୍ଫୋରଣ ଥିଲା। ଯଦି ଏହି ମିଟିଓର ଆଟମୋସ୍ଫିୟରରେ ବିସ୍ଫୋରଣ ନ ହୋଇ ଭୂପୃଷ୍ଠରେ ସିଧା ବାଡ଼େଇ ହୋଇଥାନ୍ତା, ତାହେଲେ ଭୁବନେଶ୍ୱର ଭଳି 30ଟା ସିଟିକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଲା ଭଳି କ୍ଷମତା ଥିଲା ଏହାର। ଡାଇନେସରଙ୍କ ଅନ୍ତ ବି ଏହିଭଳି ଗୋଟେ ବିଶାଳକାୟ ମିଟିଓରର ବିସ୍ଫୋରଣ କାରଣରୁ ହିଁ ହୋଇଥିଲା। ଇଏ ତ ଥିଲା ବହୁତ ପୁରୁଣା କଥା। ଆସନ୍ତୁ ଟିକେ କିଛି ବର୍ଷ ପୂର୍ବକୁ ଯିବା। ଆଜିକୁ ପ୍ରାୟ 7 ବର୍ଷ ତଳେ, ମାନେ 2013 ମସିହା ଫେବୃଆରୀ ମାସ 15 ତାରିଖ ଅପରାହ୍ନ 3:20 ପିଏମ୍ରେ ରୁଷିଆର ଆଟମୋସ୍ଫିୟରରେ ଗୋଟେ 20 ମିଟର ବିଶିଷ୍ଟ ମିଟିଅରର ବିସ୍ଫୋରଣ ହୋଇଥିଲା। ଏହା ଏତେ ଶକ୍ତିଶାଳୀ ଥିଲା କି 100 କିଲୋମିଟର ଦୂରରୁ ମଧ୍ୟ ଏହାର ଆଲୋକକୁ ଲୋକମାନେ ଅତି ସହଜରେ ଦେଖିପାରୁଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ହିସାବରେ ଏହା ସୂର୍ଯ୍ୟଙ୍କ ଠାରୁ ବି ବହୁତ ବ୍ରାଇଟର ଥିଲା। ଏହି ବିସ୍ଫୋରଣ କାରଣରୁ 7200 ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିଲା। ବହୁତ ଘରର ଛାତ ମଧ୍ୟ ଉଡ଼ିଗଲା ଆଉ 1613 ଜଣ ଲୋକ ଆହତ ହୋଇଥିଲେ। ହେଲେ ସୌଭାଗ୍ୟବଶତଃ କାହାର ଜୀବନ ଯାଇନଥିଲା। ହେଲେ ବୈଜ୍ଞାନିକଙ୍କ କହିବା ହିସାବରେ ଯଦି ଏହି ଆଷ୍ଟ୍ରଏଡ୍ ଭୂପୃଷ୍ଠରେ ବାଡ଼େଇ ନ ହୋଇଥାନ୍ତା, ତାହେଲେ ଏହା ସମ୍ପୂର୍ଣ୍ଣ ଗୋଟେ ସହରକୁ ମାଟିରେ ମିଶାଇ ଦେଇପାରିଥାନ୍ତା। ହେଲେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ଏ ସବୁ ମିଟିଅର ବିଷୟରେ ଆଗରୁ କିଛି ବି ପୂର୍ବାନୁମାନ କରାଯାଇନଥିଲା। ମାନେ ଏ ସବୁ ମିଟିଅର ଆମର ସାଟେଲାଇଟ୍ ଆଉ ବୈଜ୍ଞାନିକମାନଙ୍କ ନଜରରେ ନ ଆସି ହିଁ ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କରିଥିଲା, ଯେତେବେଳେ କି ନାସା ଆଉ ପୃଥିବୀର ବଡ଼ ବଡ଼ ସ୍ପେସ୍ ଏଜେନ୍ସି ଏଇଭଳି ମିଟିଅରକୁ ଡିଟେକ୍ଟ କରିବା ପାଇଁ ବିଲିୟନ ବିଲିୟନ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏବେ ବି ସେମାନେ 100% ସଠିକ୍ ହେଇପାରୁନାହାନ୍ତି। ତାହେଲେ ପ୍ରଶ୍ନ ଉଠୁଛି କି ଭବିଷ୍ୟତରେ ଏଭଳି ବଡ଼ ମିଟିଅର ପୃଥିବୀ ସହ ବାଡ଼େଇ ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ବାକି ଏ ଭିଡ଼ିଓକୁ ନେଇ ଆପଣଙ୍କର କ'ଣ ମତ ଅଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।